ଏବେ ଏବେ ଆମେ ଗୋଟେ ଜଷ୍ଟ ଭିଡିଓ ସୁଟ୍ କରି ଉଠିଛୁ, ଟି20 ୱାର୍ଲଡ କପ୍ ର ସିଲେକ୍ସନ ଆସିଗଲା। ଭାଇ, ଆମେ ମାନେ ଭାବୁଥିଲୁ ଏଟା ବୋଧେ କାଲି ଆସିବ, ଆମେ କାଲି ସୁଟ୍ କରିବୁ, କିନ୍ତୁ ଏବେ ଏବେ ଜଷ୍ଟ ୱାର୍ଲଡ କପ୍ ସିଲେକ୍ସନ ର ସ୍କ୍ୱାଡ ଡିକ୍ଲାର ହେଇଗଲା। ଦେଖ ନା, କଣ କଣ ଅଛି? ତ ଦେଖ, ଫାର୍ଷ୍ଟ ମ୍ୟାଚ୍ ଅଛି ଗ୍ରୁପ ଏ ର, ICC Men's T20 World Cup 2026 schedule, Suryakumar Yadav captain. Suryakumar Yadav selection ଭାଇ। ତାକୁ କାଢିବା ଭଳିଆ କେହି ନାହାନ୍ତି। କେହି ନାହାନ୍ତି। କିଏ କାଢିବ? କିଏ, କେହି କାଢିବ? ତ ଗୌତମ ଗମ୍ଭୀର କାଢି ପାରିବନି, ଖାଲି ବଡ ବଡ କଥା। ଛାଡ, ଅଭିଷେକ ଶର୍ମା ଓପନିଂ। ଇଏ ତ ଭାଇ ବେଷ୍ଟ। ତିଲକ ବର୍ମା, ତାକୁ ତ ଭାଇ ତାକୁ ଆଉ ସେ ଯୋଉ ପାକିସ୍ତାନ ବିରୁଦ୍ଧରେ ଖେଳିଲା, ତାପରେ ତାକୁ କେହି କାଢିଲା ଭଳିଆ କେହି ଜନ୍ମ ହେଇନାହାନ୍ତି। ବିରାଟ କୋହଲି ସେକେଣ୍ଡ, ବିରାଟ କୋହଲି ସବୁ କହୁଛନ୍ତି, ବଢିଆ ଖେଳୁଛି। ଭାଇ, ତିଲକ ବର୍ମାର ତାକୁ ସ୍ପିଡ ରନ୍ ଦରକାର, ଦବ। ସ୍ଲୋ ରନ୍ ଦରକାର, ଦବ। ରୋହିତ ଖେଳିବା ଦରକାର, ଦବ। ସବୁ। ଭାଇ, ଟିମ୍ ସହିତ ସେ ପିଲା ପୁରା ଏବେ ଫିଟ୍ ରହୁଛି ଆଉ ତାର ନେକ୍ସଟ ଫ୍ୟୁଚର ତିଲକ ବର୍ମା। ତାପରେ ତା ଭଳିଆ ପିଲା ଆଉ ନାହାନ୍ତି। ମାନେ ଖାଇବେ। କହିଲା ଭଳିଆ ଏ ଯୋଉ ବିରାଟ କୋହଲି ଯିବା ପରେ ପରେ ନେକ୍ସଟ ମ୍ୟାଚ୍ ଯୋଉ ସେକେଣ୍ଡ ଗଲା, ବିରାଟ କୋହଲି ପାକିସ୍ତାନ ନେକ୍ସଟ ମ୍ୟାଚ୍ ଯୋଉ ପାକିସ୍ତାନ ଯୋଉ ଗଲା, ପ୍ରିଭିୟସ ମ୍ୟାଚ୍ ଯୋଉ ପାକିସ୍ତାନରେ ଗଲା, ଯଦି ତିଲକ ବର୍ମା ନଥାନ୍ତା ତାହେଲେ କହୁନୁ ତୁ କଣ ସେ ମ୍ୟାଚ୍ ଥିଲା ନା କିଛି? ସେ ମ୍ୟାଚ୍ ସବୁ ସବୁ ଯାଇଥିଲା। ସରିଯାଇଥିଲା। ବଞ୍ଚେଇଲା। ୱାର୍ଲଡ କପ୍ ଫାର୍ଲଡ କପ୍ କଥା, ଚାମ୍ପିୟନ୍ସ ଟ୍ରଫି କଥା ଆମର ଟୋଟାଲ ଉଠୁନି। ଆମର ଉଠୁଛି ପାକିସ୍ତାନ ମ୍ୟାଚ୍, ସେଇଟା ପାଇଁ ଜିତିବା ଦରକାର। ପାକିସ୍ତାନ ଟେଷ୍ଟ ବି ହଉ, ତା ରଙ୍ଗ ଛଡେଇ ଦେଲା। ତେଣିକି ଟେଷ୍ଟ ମ୍ୟାଚ୍ ବି ହଉ, ତେଣିକି ପ୍ରାକ୍ଟିସ ମ୍ୟାଚ୍ ବି ହଉ, ଯୋଉ ମ୍ୟାଚ୍ ବି ହଉ, ଜିତିବା ଦରକାର। ପାକିସ୍ତାନ ସହିତ କଣ ଜିତିବା ଦରକାର। ଛାଡ, ତାପରେ ସଞ୍ଜୁ ସାମସନ। ଶୁଣ, ବଢିଆ ପିଲା ଭାଇ, ଚାର ପିଲା। ସୁମନ ଗିଲ୍ ପତା କଟିଗଲା। ସୁମନ ଗିଲ୍ କୁ ପତା କାଟିକି ଆସିଛି। ସଞ୍ଜୁ ସାମସନ ଭାଇ ଫିକ୍ସ ହେଇଗଲା। ଭଲ ହେଇଛି ସେ ସୁମନ ଗିଲ୍, ତାର ଗଲା 4-5। ସୁମନ ଗିଲ୍ ପ୍ଲେୟାର କ୍ୟାପ୍ଟେନ ହେଲା ପରେ ନା, player ତାର ଭଲ। ଯାଇଛି ସେ। ଖରାପ ପ୍ଲେୟାର ନୁହେଁ, ଭଲ ପ୍ଲେୟାର, କିନ୍ତୁ ଭଲ ପ୍ଲେୟାର, ୱାର୍ଲଡ କପ୍ ଯାଇଥିଲା। ୱାର୍ଲଡ କପ୍ ଖେଳି ପାରିଲାନି। ତା ପରଠାରୁ ତ କୌଣସି ମ୍ୟାଚ୍ ସେ ଫ୍ଲପ୍। ପୁରା down match flop। Flop. ଏତେ ମ୍ୟାଚ୍ ତାକୁ ଓଡିଆଇ ର କ୍ୟାପ୍ଟେନସିପ ବି ଦେଲେ। କିଛି ଫାଇଦା ନାହିଁ। ତାକୁ ବସେଇଦେଲେ, ଲାଷ୍ଟ କ୍ୟାପ୍ଟେନ ଡାଇରେକ୍ଟ ବସେଇଦେଲେ, ବସ ତୁ। ଏପଟେ ଭାଇ ତାପରେ ଆଉ କିଏ ଅଛି? ଶିବମ ଦୁବେ। ଶିବମ ଦୁବେ ଚଳିବ। ଶିବମ ଦୁବେ ଅଲରାଉଣ୍ଡର, ଚଳିବ। ଆଉ ଈଶାନ କିଶାନ। ଈଶାନ କିଶାନ ଭାଇରେ ସିଏ ନା, ବହୁତ ଦିନ ପରେ ଈଶାନ କିଶାନ ଚାନ୍ସ ପାଇଛି। ବହୁତ ଦିନ ପରେ ଏବେ ପାଖାପାଖି ଟେଷ୍ଟ ମ୍ୟାଚ୍ ଖେଳିଥିଲା ବୋଧେ। ନା, ସେ ଟି20 ଯୋଉ ଆଇପିଏଲ ଖେଳିଥିଲା ହାଇଦ୍ରାବାଦ, ଗୋଟିଏ ମ୍ୟାଚ୍ ଚାଲିଥିଲା। ବହୁତ ଦିନ ପରେ ଯାହା ହଉ ଚାନ୍ସ ପାଇଛି, ଠିକ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ତ ରହିବ, ତାକୁ ଟିକେ ହାର୍ଦ୍ଦିକ କାଢି ପାଣ୍ଡ୍ୟା ପାରିବେନି। ଭାଇ, ହାର୍ଦ୍ଦିକ ପାଣ୍ଡ୍ୟା ଭାଇ। ସିଏ ମାନେ ମେରୁଦଣ୍ଡ, ଇଣ୍ଡିଆର ମେରୁଦଣ୍ଡ କହିବାକୁ ଗଲେ ସେ ହାର୍ଦ୍ଦିକ ପାଣ୍ଡ୍ୟା। ଅର୍ଶଦୀପ ସିଂ। ଅର୍ଶଦୀପ ସିଂ ତ ଯୋଉ ଜସପ୍ରୀତ ବୋଲିଂ କରିଥିଲା। ବୁମରା। ମାନେ ବୁମରା, ଜସପ୍ରୀତ ବୁମରା ତ ସିଏ ଭାଇ ହାଇ ଫାଇ। ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ। ହର୍ଷିତ ରାଣା ଭାଇ। ହର୍ଷିତ ରାଣା- ଗୌତମ ଗମ୍ଭୀର ଯୁଆଡେ ଯିବ, ହର୍ଷିତ ରାଣା ସେଠି ଯିବ। କଲିକତା ନା, ନା, ନେଇକି ଆସିଛି। କିନ୍ତୁ ବେଷ୍ଟ ବୋଲର, ବେଷ୍ଟ। ସିଏ ହର୍ଷିତ ରାଣା ଏବେ ହର୍ଷିତ ରାଣା କେମିତି ସିଲେକ୍ସନ ତ ହେଇଯାଉଛି, ଠିକ ଅଛି। କ୍ୟାପ୍ଟେନ ହର୍ଷିତ ରାଣା ହେଇଯିବ ୟା ପରେ, ବ୍ୟାଟିଂ କିନ୍ତୁ ହର୍ଷିତ ରାଣା। ଭଲ ବୋଲର, ବୋଲର ଠିକ ଅଛି, ଚଳିବ। ବରୁଣ ଚକ୍ରବର୍ତ୍ତୀ। ବରୁଣ ସେ ତ ଚକ୍ରବାତ କାଢିକି ପୁରା ଉଡେଇ ଦବ, ଆଉ କିଛି ରଖିବନି। ୱିକେଟ ନେବାର ଗୁରୁ କୁଲଦୀପ ଯାଦବ। କୁଲଦୀପ ଯାଦବ ଭାଇ, କୁଲଚା ଖାଲି ଚାଲ ପଳେଇଛି, ଖାଲି କୁଲଚା ଅକ୍ଷର ଅଛି। ପଟେଲ। ଅଛି ଅକ୍ଷର ପତ୍ର ଭାଇ, ବାପୁ ବାପୁ, ସେ ଛାଡିବନି କାହାକୁ। ୱାସିଂଟନ ସୁନ୍ଦର। ଆଉ ସେ ସୁନ୍ଦର ବଢିଆ ଖେଳ। ଆଉ ଗୋଟିଏ ବେଷ୍ଟ ପ୍ଲେୟାର ଆସିଛି, ରିଙ୍କୁ ସିଂ। ରିଙ୍କୁ ସିଂ ଭାଇ, ତାକୁ ବାସ୍, ତାକୁ ଏତିକି ରିକ୍ୱେଷ୍ଟ ଚାନ୍ସ ମିଳୁନି। ବିସିସିଆଇ କି ତାକୁ ବସ, ମାନେ ଟିମ ର ସିଲେକ୍ସନ କରିକି ସିଲେକ୍ଟ ହଉନି ଆଉ। ତାକୁ ବସେଇ ନ ଦିଅନ୍ତୁ। ମାନେ ତାକୁ ସିଲେକ୍ସନ କରିକି ଖେଳୁନାହାନ୍ତି ୱାର୍ଲଡ କପ୍ ରେ। ପ୍ଲେଇଂ ଇଲେଭେନ ର ଯେମିତି ଆସିବା। ୱାର୍ଲଡ କପ୍ ରେ ସିଲେକ୍ସନ କଲେ ଗୋଟିଏ ମ୍ୟାଚ୍ ଖେଳିଲା। ସିଏ ବି ଏନଜର୍ଡ ହେବା ଭିତରେ ଖେଳିଛି କୋଉଠୁ? ସେ ତ ଜଷ୍ଟ ଯାଇଥିଲା, ବାସ୍, ଲାଷ୍ଟ ରୁ ଆସିଲା, ଗଲା। ଏମିତି ବି ସିଏ ମାନେ କଣ Chance match ମିଳୁନି ଫିନିସର। ତ। ମ୍ୟାଚ୍ ଫିନିସର, କିନ୍ତୁ ତାକୁ ଚାନ୍ସ ମିଳୁନାହିଁ। ଚାନ୍ସ ମିଳୁନି। ବହୁତ match chance match finisher କାହିଁକି, ବଢିଆ ଖେଳେ, ମିଡିଲ ଅର୍ଡର ଆସିକି ଖେଳେ, କିଛି ନାହିଁ। ଏଇ ହଉଛି ଆମର ଇଣ୍ଡିଆ ଟିମ ର ସିଲେକ୍ସନ, ଯାହାକି ଟି20 ୱାର୍ଲଡ କପ୍। କିନ୍ତୁ ଯାହା ହଉଛି ହଉ, ସେ ଖେଳିବେ। ପାକିସ୍ତାନ ବିରୁଦ୍ଧର ଧୂଳି ଉଡିବା ଦରକାର। ପାକିସ୍ତାନ ପାଇଁ ବହୁତ ଜଲ୍ଦି ମ୍ୟାଚ୍ ତ ଆସିଯିବ। ଏବେ ଏ ଭିଡିଓରେ ସବୁ କିଛି ଡିସ୍କସନ କଲେ ଭିଡିଓ ବହୁତ ଲମ୍ବା ହେଇଯିବ। ତ ଯାହା ବି ସିଲେକ୍ସନ ହେଇଛି, ଭଲ ସିଲେକ୍ସନ ହେଇଛି। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ କ୍ୟାପ୍ଟେନସିପ ପାଇଛି। କ୍ୟାପ୍ଟେନସିପ ଏତିକି ତାର ଯଦି ରଖିବ, ଦୟା କରିବ। ୱାର୍ଲଡ କପ୍ ର ଫାର୍ଷ୍ଟ ଟାଇମ କ୍ୟାପ୍ଟେନସିପ ତାର। କ୍ୟାପ୍ଟେନସିପ ବି, ହଁ। World Cup। Captainship ବି ପାଇଲା ଆଉ ପ୍ଲେୟାର ବି ଭଲ ହବା ଦରକାର। କ୍ୟାପ୍ଟେନସିପ ରେ ଭଲ ହେଇଗଲେ ପ୍ଲେୟାର ଯଦି ଖରାପ ହେଇଯିବ, ତାହେଲେ କିଛି ଲାଭ ହବନି। ନାଇଁ, ଆମର ମେନ୍ ଡିମାଣ୍ଡ ହଉଛି କ୍ୟାପ୍ଟେନସିପ ଅଛି, ବଢିଆ ଅଛି, ଚଳିବ। ଯୋଉ ଫିଲ୍ଡିଂ, ମସ୍ତ ଫିଲ୍ଡିଂ କରିଥିଲା ୱାର୍ଲଡ କପ୍ ର, ସେ କ୍ୟାଚ୍ ପାଇଁ ମ୍ୟାଚ୍ ଚେଞ୍ଜ ହେଲା। କିନ୍ତୁ ଆମର ଦରକାର ସେ ଯୋଉ 360, ଯୋଉଟା ଆମର ପସନ୍ଦ, ଯୋଉଟା ଫେଭରେଟ, ସେଇଟା ହିଁ ସ୍କାଏ ସଟ୍ ଦରକାର। ସ୍କାଏ ସଟ୍ ଦରକାର। ସ୍କାଏ ରିଟର୍ନ चाहिए। ସ୍କାଏ ସ୍କାଏ ସଟ୍ ଯେମିତି ବିନା ଆସିବ। ସେ ସୂର୍ଯ୍ୟକୁମାର ଯାଦବ ହଉଛି ଅଧୁରା, ଆଉ କିଛି ନାହିଁ। ଯାହା ଆମର ତ ବି ହଉ, ଅଛି feel world ଅଛି, କପ୍ କରିବ ଆଉ। ୱାର୍ଲଡ କପ୍ ରେ ଆମର ଯାହା ବି ଏକ ନମ୍ବର ରହିବ। କାହିଁକି ନା ୱିନର, ମ୍ୟାଚ୍ ୱିନର ଭଲ ଭଲ ପ୍ଲେୟାର ଅଛନ୍ତି ଆଉ ସୂର୍ଯ୍ୟ କୁମାର କ୍ୟାପ୍ଟେନସିପ ଭିତରେ 80% ଏବୋଭ ମ୍ୟାଚ୍ ଜିତିଛନ୍ତି। ଜିତିଛନ୍ତି। କୌଣସି ମ୍ୟାଚ୍ ଏତେ ଖରାପ ଯାଇନି ଯେ ହାରି ନାହାନ୍ତି। ଏଇ ଦେଖୁନ ସିରିଜ ପୁରା। ବାସ୍, ନିଜେ ଯଦି ସେ କ୍ୟାପ୍ଟେନ ଟିକେ ଭଲ ଖେଳିଦବ, ଜଷ୍ଟ ଟିକେ ଭଲ ଖେଳିଦେଲେ ବି ପୁରା ଓକେ, ପରଫେକ୍ଟ। ଅଳ୍ପ ସପୋର୍ଟ କଲେ, ଷ୍ଟାର୍ଟିଂ ରେ ସଞ୍ଜୁ ସାମସନ ଆଉ ଅଭିଷେକ ଶର୍ମା ଚାଲିଗଲେ, ତାର ପୁରା ସବୁ ଟିମ୍ ଚାଲିବ। ମଝିରେ ତିଲକ ବର୍ମା ଚାଲିଛି, ଚାଲିବ। ଆଉ ପାଣ୍ଡିଆ ତ ଦି ଜଣ ଯୋଡି ଦେଇଦେଲେ ସଇଲା ଆଉ। ଯଦି ମାଇଲା ମାଇଲା ଭାଇ, ମାରିକି ଫ୍ଲାଇଂ କିସ୍ ଫେର ଉଡେଇବ। ମାରି ସେ କ୍ୟାମେରା ଫ୍ୟାମେରା ଭାଙ୍ଗିଦବ, ଆଉ କିଛି ଅପସନ। କ୍ୟାମେରା ହାତ ଭାଙ୍ଗିଦେଲା କ୍ୟାମେରାମ୍ୟାନ ର। କ୍ୟାମେରାମ୍ୟାନ ହାତ ଭାଙ୍ଗିଦେଲା, ଏପଟେ କ୍ୟାମେରା ଭାଙ୍ଗିଦେବ। ମାରି ଉଡେଇ ଦବ ସେ। ଭାଙ୍ଗିଦେ, ଯାହା ଭାଙ୍ଗୁଛୁ ଭାଙ୍ଗ, ମ୍ୟାଚ୍ ଜିତିବାର ଅଛି। ଠିକ ଅଛି, ଏବେ ହଉଛି ଯାହା ବି ହଉ ଆସିଗଲା। ଶ୍ରୀଲଙ୍କାରେ ବି ଲଞ୍ଚ ହେଇଯାଇଛି, ଶ୍ରୀଲଙ୍କାରେ ବି ଡିକ୍ଲାର ହେଇଯାଇଛି ସ୍କ୍ୱାଡ। ବହୁତ ସାରା ଡିକ୍ଲାର ହେଇଗଲାଣି ଧୀରେ ଧୀରେ। ହେଇଗଲାଣି। ତାପରେ ଯାହା ହବ ତାପରେ Match ବହୁତ IPL ଜଲ୍ଦି ପରେ ଅଛି। IPL ଫେବୃଆରୀରେ ପରେ ବି ଚେଞ୍ଜ ହେଇପାରେ। ଫେବୃଆରୀରେ ତ ଷ୍ଟାର୍ଟ ନା? ହଁ, ଫେବୃଆରୀ ଷ୍ଟାର୍ଟ। ଫେବୃଆରୀରେ ଷ୍ଟାର୍ଟ ୱାର୍ଲଡ କପ୍। ଫେବୃଆରୀ ଷ୍ଟାର୍ଟ। ହଁ, World Cup ତାପରେ ଫେବୃଆରୀ। ଆଇପିଏଲ ହବ। ହଁ, ଆଗେ ୱାର୍ଲଡ କପ୍, ତାପରେ ଆଇପିଏଲ। ଜାନୁଆରୀରେ ଷ୍ଟାର୍ଟ ହେଇଯିବ। କଣ, ନ୍ୟୁଜିଲାଣ୍ଡ ପାଇଁ ମ୍ୟାଚ୍ ଅଛି। ତାପରେ ଫେବୃଆରୀ କେତେ ତାରିଖ ଅଛି ଟି20 ୱାର୍ଲଡ କପ୍? ଫାର୍ଷ୍ଟ ମ୍ୟାଚ୍ 7 ଫେବୃଆରୀରୁ ଷ୍ଟାର୍ଟ। ଦେଖିନି India T20 world cup first match 7 India ଫେବୃଆରୀ ଫାର୍ଷ୍ଟ ମ୍ୟାଚ୍ ଅଛି। ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ବି 7 ଫେବୃଆରୀ ଅଛି। 7 ତାରିଖରେ ଅଛି ଇଣ୍ଡିଆ ଆଉ ୟୁନାଇଟେଡ୍। ଫେବୃଆରୀ ମାସ 7 ତାରିଖରୁ ୱାର୍ଲଡ କପ୍ ଷ୍ଟାର୍ଟ। ପାକିସ୍ତାନ ଇଣ୍ଡିଆ ଗୋଟେ ଦିନ ମ୍ୟାଚ୍ ଖେଳିବେ, କିନ୍ତୁ ଅଲଗା ଅଲଗା ଟିମ୍ ସାଙ୍ଗରେ। ନେଦରଲ୍ୟାଣ୍ଡ ସାଙ୍ଗରେ ପାକିସ୍ତାନ ଖେଳୁଛି, ଇଣ୍ଡିଆ ଖେଳୁଛି ୟୁନାଇଟେଡ୍ ଷ୍ଟେଟ୍ ସାଙ୍ଗରେ, ଆମେରିକା ସାଙ୍ଗରେ। ବାଂଲାଦେଶ ଖେଳୁଛି ୱେଷ୍ଟଇଣ୍ଡିଜ ସହିତ। ସବୁ ସେଇଦିନ ଅଛି। ଠିକ ଅଛି, ଅଛି। କୋଇ ନାହିଁ, ବଢିଆ ଅଛି। 7 ତାରିଖ start. Team selection best ହେଇଛି ଆଉ ଆମ ବି ଆମର ବି ଡିସ୍କସନ ଯାହା ବି ହେଇଛି, ଆପଣ ମାନେ ବି ଦେଖିଲେ। ନିଶ୍ଚିତ କହିବେ ଯୋଉ ଟିମ୍ ସିଲେକ୍ସନ ହେଇଛି, ଏଥିରେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା କି ନାହିଁ। ମତେ ତ ଲାଗୁଛି ସବୁଠୁ ବେଷ୍ଟ ଟିମ୍ ସିଲେକ୍ସନ ଅଛି। ଶୁଭମନ ଗିଲ୍ କି ବସେଇ ଦେଇଛନ୍ତି ତ ଠିକ ଅଛି, କିନ୍ତୁ ଖାଲି ଗୋଟିଏ ପିଲା ଜିତେଶ ଶର୍ମାକୁ ଖେଳିଲେନି। ଜିତେଶ ଶର୍ମା ଆଉଟ ହେଇଗଲା, कोई बात नहीं। ଜିତେଶ ଶର୍ମା ବଦଳରେ ତ ସଞ୍ଜୁ ସାମସନ ଇନ୍ ହେଲା ନା? ସଞ୍ଜୁ ତା ସାମସନ ସଞ୍ଜୁ ସାମସନ ଅଛି। ବଦଳର ଈଶାନ କିଶାନ କୁ ଇନ୍ କରେଇଲେ। ଜିତେଶ ଶର୍ମା ବସିଲା ଯେତେବେଳେ, ଈଶାନ କିଶାନ ଚାନ୍ସ ପାଇଲା। ଈଶାନ କିଶାନ ବହୁତ ଦିନ ହେଲା ଚାନ୍ସ ପାଇନଥିଲା। ପ୍ଲେୟାର ଭଲ ପିଲାଟା। ରୋହିତ ଶର୍ମାର ଫେଭରେଟ ପ୍ଲେୟାର, ବହୁତ ତାକୁ ଚାନ୍ସ ଦେଇଛି। ତ ହବ, କିଛିଟା ତ ବେଷ୍ଟ ହବ। ଯାହା ବି ହଉ, ଆପଣମାନଙ୍କୁ ଭିଡିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ ଆଉ ଟିମ୍ ସିଲେକ୍ସନ ଉପରେ ନିଶ୍ଚିତ ନିଜର ରାୟ ଦେବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ତାପରେ ଆପଣ ମାନେ କୁହନ୍ତୁ କୋଉ ଭିଡିଓ ଶୁଣିବେ, ମାନେ ଦେଖିବା ପାଇଁ ଚାହୁଁଛନ୍ତି। ସେଇ ନିହାତି ବିଷୟରେ topic କହିବେ ଆମେ କହିବୁ। କି କମେଣ୍ଟ, ଯୋଉମାନେ ଦେଖୁ ଯୋଉମାନେ ଭିଡିଓ ଦେଖୁଛନ୍ତି, କମେଣ୍ଟ କରିବେ କୋଉ ଟପିକ ଉପରେ ଆମେ ଡିସ୍କସନ କଲେ ଠିକ ରହିବ। ପଲିଟିକାଲ କତରୁ ଆରମ୍ଭ କରି କୌଣସି ଜିନିଷ ଆପଣ ମାନେ କହିପାରିବେ। ଆମେ ସବୁ ଉପରେ ଡିସ୍କସନ କରିବୁ, ସବୁ ଜିନିଷ ଉପରେ ଆମେ ନିଜର ରାୟ ରଖିବୁ, ଆପଣମାନଙ୍କ ରାୟ ବି ନିଶ୍ଚିତ ନେବୁ। ଦରକାର ପଡ଼ିଲେ ଲାଇଭ୍ ଆସିବୁ, କଥା ହବା, ବହୁତ ସାରା ଜିନିଷ ଜାଣିବା, ଆପଣମାନଙ୍କଠୁ ଶିଖିବୁ, ଆପଣମାନଙ୍କୁ ଆପଣ ମାନେ ବି ଆସିକି, ଆଉ 3 ନମ୍ବର ଚେୟାର ବି ଫାଙ୍କା ଅଛି। ଆପଣମାନଙ୍କୁ ବି ଚାନ୍ସ ମିଳିବ। ଯଦି ଏମିତି ଆମର ସହିତ ସପୋର୍ଟ କରିବେ, ତାହେଲେ ଆମ ସହିତ ବସି ଏମିତି ଭିଡିଓ କରିବା ପାଇଁ ଚାନ୍ସ ତ ନିହାତି ଜଣ ଜଣଙ୍କୁ ମିଳିବ। ଯାହାର ବି ବେଷ୍ଟ ଏକ୍ସପିରିଏନ୍ସ ଥିବ, ସେ ଆମ ସହିତ ସେୟାର କରିବ ଆଉ ଆମ ସହିତ ବସି ଭିଡିଓ ଗୋଟେ ସୁଟ୍ କରିବ। ତ ଦେଖା ହବ ପୁଣି ନେକ୍ସଟ ଭିଡିଓରେ। Thank you so much. ଧନ୍ୟବାଦ। ଜୟ ଜଗନ୍ନାଥ।